ନମସ୍କାର, ମୁଁ ଶୁଭ୍ରାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଏନସାଇକ୍ଲୋ ଓଡ଼ିଆକୁ। ଇଣ୍ଟରନେଟ୍ର ମାଲିକ କିଏ? କିଏ ଇଣ୍ଟରନେଟ୍ର ସବୁ ୱେବସାଇଟ୍କୁ ହ୍ୟାଣ୍ଡେଲ୍ କରୁଛି? ଏ ପ୍ରଶ୍ନ ନିଶ୍ଚୟ ଆପଣଙ୍କ ମନରେ ଆସିଥିବ। ଅଧିକାଂଶ ଲୋକ ଭାବନ୍ତି ଜିଓ, ଏୟାରଟେଲ୍ କି ଭୋଡ଼ାଫୋନ୍, ଏଇମାନେ ହିଁ ଇଣ୍ଟରନେଟ୍ର ମାଲିକ। କିନ୍ତୁ ସେମାନେ ଇଣ୍ଟରନେଟ୍ର ମାଲିକ ନୁହନ୍ତି। ଯଦି ସେମାନେ ଇଣ୍ଟରନେଟ୍ର ମାଲିକ ହୋଇଥାନ୍ତେ, ଯେଉଁ ୱେବସାଇଟ୍କି ଆମେ ଜିଓରେ ଖୋଲି ପାରୁଛନ୍ତି, ସେ ୱେବସାଇଟ୍କୁ ଆମେ ଏୟାରଟେଲ୍ରେ ଖୋଲି ପାରନ୍ତେନି। ଆସନ୍ତୁ ଜାଣିବା, ଇଣ୍ଟରନେଟ୍ର ପ୍ରକୃତ ମାଲିକ କିଏ? ଟେକ୍ନୋଲୋଜି ଭାଷାରେ କହିଲେ, the internet is a vast network that connects computers all over the world। ମାନେ ପୃଥିବୀରେ ବହୁତ ଗୁଡ଼ିଏ କମ୍ପ୍ୟୁଟରକୁ ଯୋଡ଼ି ଗୋଟେ ନେଟୱାର୍କ ତିଆରି କରାଯାଇଛି, ଯାହାକୁ ଆମେ ଇଣ୍ଟରନେଟ୍ ବୋଲି କହୁଛନ୍ତି। ଆପଣ ଦେଖୁଥିବା ସବୁ ୱେବସାଇଟ୍ ଏବଂ ସବୁ ଭିଡ଼ିଓ କୌଣସି ନା କୌଣସି କମ୍ପ୍ୟୁଟରରେ ଷ୍ଟୋର୍ ହେଇକି ଅଛି। ତାର ଦ୍ୱାରା ସେଇ କମ୍ପ୍ୟୁଟର ସହିତ ଆପଣଙ୍କ ଡିଭାଇସ୍କୁ କନେକ୍ଟ କରାଯାଇଛି। କିନ୍ତୁ ଆମ ଫୋନ୍ରେ ତ କୌଣସି ତାର ଲାଗିନଥାଏ। କେମିତି ଆମ ଫୋନ୍ରେ ଆସି ଇଣ୍ଟରନେଟ୍ ପହଞ୍ଚିଥାଏ? ସବୁ ୱେବସାଇଟ୍ର ହେଡ଼କ୍ୱାର୍ଟର କୌଣସି ନା କୌଣସି ଦେଶରେ ଥାଏ। ଯେମିତିକି ୟୁଟ୍ୟୁବ୍, ଫେସବୁକ୍, ଗୁଗୁଲ୍ ଇତ୍ୟାଦି ଆମେରିକାରେ ଥିବାବେଳେ ଅନ୍ୟ ବହୁତ କମ୍ପାନୀ ଇଂଲଣ୍ଡ କି ଚାଇନା କି ଜର୍ମାନୀ କି ଆଫ୍ରିକାରେ ଥାଏ। ସେସବୁ କମ୍ପାନୀରେ ବହୁତ ଗୁଡ଼ିଏ କମ୍ପ୍ୟୁଟର କାମ କରୁଥାଏ ଏବଂ ତାଙ୍କ ସବୁ ଡାଟା ସେଇ କମ୍ପ୍ୟୁଟରରେ ହିଁ ଷ୍ଟୋର୍ ଥାଏ। ଏମିତି ଭାବେ ବହୁତ ଗୁଡ଼ିଏ କମ୍ପ୍ୟୁଟରରେ ବହୁତ ଗୁଡ଼ିଏ ଡାଟା ଷ୍ଟୋର୍ ହେଇକି ଅଛି। ସେସବୁ କମ୍ପ୍ୟୁଟର ସହିତ ଗୋଟେ ତାର କନେକ୍ଟ କରାଯାଇଛି ଏବଂ ସେଇ ତାରକୁ ଅନ୍ୟ ଦେଶକୁ ଫାଇବର ଅପ୍ଟିକ୍ସ କେବୁଲ୍ ଦ୍ୱାରା ଅଣାଯାଉଛି। ଫାଇବର ଅପ୍ଟିକ୍ସ କେବୁଲ୍ ଏକ ପ୍ରକାରର ତାର, ସିମ୍ପଲ୍ ତାର, ଯେଉଁଥିରେ କି ସ୍ପିଡ଼ ଡାଟା ଟ୍ରାନ୍ସଫର୍ ହୋଇପାରେ। ସେ ତାର ସବୁ ସମୁଦ୍ର ତଳେ ତଳେ ହିଁ ଗୋଟେ ଦେଶରୁ ଅନ୍ୟ ଦେଶ ସହିତ କନେକ୍ଟ କରାଯାଇଛି। ସମୁଦ୍ର ତଳେ ଏମିତି ବହୁତ ଗୁଡ଼ିଏ ତାର ବିଛାଯାଇଛି। ସେସବୁ ତାରକୁ କମ୍ପାନୀମାନେ ବିଛେଇଛନ୍ତି, ପ୍ରାଇଭେଟ୍ କମ୍ପାନୀମାନେ ବିଛେଇଛନ୍ତି। ସେ କମ୍ପାନୀମାନଙ୍କ ଭିତରେ ଗୋଟେ ହେଉଛି ଇଣ୍ଡିଆର ଟାଟା କମ୍ୟୁନିକେସନ୍। ଟାଟା କମ୍ୟୁନିକେସନ୍ ବହୁତ ଗୁଡ଼ିଏ ତାର ସମୁଦ୍ର ତଳେ ବିଛେଇଛି ଏବଂ ଅନ୍ୟ ଦେଶର କମ୍ପ୍ୟୁଟରମାନଙ୍କୁ ଇଣ୍ଡିଆ ସହିତ କନେକ୍ଟ କରିଛି। ତାପରେ ନେକ୍ସଟ ନେକ୍ସଟ ଟର୍ମ ହେଉଛି ଆଇଏସ୍ପି, ଯାହାକୁ ଆମେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ବୋଲି କହିଥାଉ, ଯେମିତିକି ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ଏବଂ ଆଇଡ଼ିଆ। ଇଣ୍ଟରନେଟ୍ ତଳେ ବିଛା ହେଇଥିବା ତାର ସହିତ ଏମାନେ ନିଜ ତାର କନେକ୍ଟ କରିଥାନ୍ତି ଏବଂ ମାଟି ତଳେ ତଳେ ତାର ନେଇ ସେ ତାର ସହିତ ଆମ ମୋବାଇଲକୁ କନେକ୍ଟ କରନ୍ତି। କେମିତି କରନ୍ତି? ମାଟି ତଳେ ଖୋଳି ଖୋଳି ସେମାନେ ତାର ବିଛେଇଛନ୍ତି। ତାଙ୍କର ପର୍ସନାଲ୍ ତାର ବିଛା ହେଇଛି। ସେ ତାର ସହିତ ସମୁଦ୍ର ତଳୁ ଆସୁଥିବା ତାର କନେକ୍ଟ ହେଇଛି। ସେଇ ତାର ସହିତ ଲୋକାଲ୍ ଟାୱାର କନେକ୍ଟ ହେଇଛି ଏବଂ ଟାୱାର ଦ୍ୱାରା ହିଁ ଆମ ମୋବାଇଲ କନେକ୍ଟ ହେଇଛି। ଟାୱାର ସହ ଯେଉଁ ତାର କନେକ୍ଟ ହେଇଛି, ସେ ତାର ପୃଥିବୀର ସବୁ କମ୍ପ୍ୟୁଟର ସହିତ କନେକ୍ଟ ହେଇଛି, ଯେଉଁମାନେ ଇଣ୍ଟରନେଟ୍ରେ ଅଛନ୍ତି। କିନ୍ତୁ ଯଦି ଟାୱାର ଦ୍ୱାରା ଏତେ ମୋବାଇଲ କନେକ୍ଟ ହେଇପାରୁଛି, ତାହେଲେ ତାର ବିଛେଇବା କ'ଣ ଆବଶ୍ୟକ? କିନ୍ତୁ ଟାୱାର ଗୁଡ଼ିକର କାପାସିଟି ବହୁତ କମ୍ ଥାଏ। ସିଏ କିଛି ଅଳ୍ପ ଏରିଆରେ ହିଁ ଡାଟା ଟ୍ରାନ୍ସଫର୍ କରିପାରେ। ଅଧିକା ଅଧିକ ଏରିଆ ଏବଂ ସ୍ପିଡ଼ ଟ୍ରାନ୍ସଫର୍ ପାଇଁ ଆମର ତାର ଆବଶ୍ୟକ ଥାଏ। ଏହି ପ୍ରୋସିଡ଼ିଓରରେ ଆପଣଙ୍କ ପାଖରେ ଇଣ୍ଟରନେଟ୍ ପହଞ୍ଚି ପାରୁଛି। ଯେମିତି ମୋବାଇଲରେ ଗୋଟେ ଫୋନ୍ ନମ୍ବର ଥାଏ, ସେଇଭଳି ସବୁ କମ୍ପ୍ୟୁଟରର ଗୋଟେ ଆଇପି ଆଡ୍ରେସ୍ ଥାଏ। ଯେଉଁ କମ୍ପ୍ୟୁଟର ଇଣ୍ଟରନେଟ୍ ସହିତ ଯୋଡ଼ା ହେଇଛି, ସେ କମ୍ପ୍ୟୁଟର ଗୋଟେ ଆଇପି ଆଡ୍ରେସ୍ ଥାଏ। ସେଇ ଆଇପି ଆଡ୍ରେସ୍କୁ ୟୁଜ୍ କରି ଆମେ ସେ କମ୍ପ୍ୟୁଟର ସହିତ କନେକ୍ଟ କରିପାରିବା। କିନ୍ତୁ ଆଇପି ଆଡ୍ରେସ୍କୁ ଆମେ ୟୁଜ୍ କରିପାରିବାନି। ଆଇପି ଆଡ୍ରେସ୍ କନେକ୍ଟ ହେଇଥାଏ ଡୋମେନ୍ ନେମ୍ ସହିତ, ଯେମିତି google.com, facebook.com, youtube.com, ଏସବୁ ଗୋଟେ ଗୋଟେ ଡୋମେନ୍ ନେମ୍। ଆମେ କେବଳ ଡୋମେନ୍ ନେମ୍ ୟୁଜ୍ କରି ଗୋଟେ କମ୍ପ୍ୟୁଟର ସହିତ ଯୋଡ଼ି ହେଇଥାଉ। ଆଉ ଏସବୁ ଡୋମେନ୍ ନେମ୍କୁ ଯିଏ କଣ୍ଟ୍ରୋଲ୍ କରୁଛି, ସେ ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଯାହାକୁ ଆଇକ୍ୟାନ୍ ବୋଲି କୁହାଯାଏ। ଆମେ ତା ପାଖରୁ ଡୋମେନ୍ ନେମ୍ କିଣିଥାଉ। ଆମେ ଗୋଟେ ଡୋମେନ୍ ନେମ୍ କିଣିଲେ ହିଁ ଆମେ ଇଣ୍ଟରନେଟ୍ର ଗୋଟେ ଜାଗାକୁ କିଣିଥାଉ ଏକ ପ୍ରକାର। ଇଣ୍ଟରନେଟ୍ ପ୍ରକୃତରେ ଫ୍ରି ନା ପେଡ଼୍? ପ୍ରକୃତରେ ଇଣ୍ଟରନେଟ୍ ହେଉଛି ଫ୍ରି। ଯଦି ଇଣ୍ଟରନେଟ୍ ଫ୍ରି ହେଇନଥାନ୍ତା, ଆପଣଙ୍କୁ ଅଲଗା ଅଲଗା ୱେବସାଇଟ୍ ପାଇଁ ଅଲଗା ଅଲଗା ଚାର୍ଜ ପଡ଼ିଥାନ୍ତା, ଅଲଗା ଅଲଗା ଟଙ୍କା ଦେଇତେ ପଡ଼ିଥାନ୍ତା। ପ୍ରକୃତରେ ଇଣ୍ଟରନେଟ୍ ଫ୍ରି, କିନ୍ତୁ ଆପଣ ଯେଉଁ ଚାର୍ଜ ଦେଉଛନ୍ତି, ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଖର୍ଚ୍ଚ ହେଉଛି, କେବୁଲ୍ ଦ୍ୱାରା ଆଇଏସ୍ପି ମାନେ ଖର୍ଚ୍ଚ କରୁଛନ୍ତି, ସେଇ ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ୁଛି। ଇଣ୍ଟରନେଟ୍ ପ୍ରକୃତରେ ଫ୍ରି। ତାହେଲେ ଇଣ୍ଟରନେଟ୍ର ମାଲିକ କିଏ? ପ୍ରକୃତରେ ଇଣ୍ଟରନେଟ୍ର ମାଲିକ କେହି ନାହାନ୍ତି। ସମସ୍ତଙ୍କ ସହଯୋଗରେ ଇଣ୍ଟରନେଟ୍ ଚାଲିଥାଏ। ଗଭର୍ଣ୍ଣମେଣ୍ଟ କେବଳ କିଛିଟା ୱେବସାଇଟ୍କୁ ବ୍ୟାନ୍ କରିପାରେ, କିନ୍ତୁ ଯେମିତିକି ଚାଇନା ମ୍ୟାକ୍ସିମମ୍ ୱେବସାଇଟ୍କୁ ବ୍ୟାନ୍ କରିଦେଇଛି, ଯେମିତିକି ଫେସବୁକ୍, ଗୁଗୁଲ୍ ଇତ୍ୟାଦି। ନର୍ଥ କୋରିଆ ମଧ୍ୟ, କାରଣ ସେ ତାଙ୍କ ପବ୍ଲିକକୁ ସେଇ ଡାଟା ହିଁ ଦେଖାଇଥାନ୍ତି, ଯେଉଁ ଡାଟା ସେ ଦେଖାଇବାକୁ ଚାହୁଁଛନ୍ତି। ନର୍ଥ କୋରିଆ ଏବଂ ଚାଇନା, ଏମିତି ଆଉ କିଛି ଦେଶ ଅଛି ଯେଉଁମାନେ ଏମିତି କରନ୍ତି। ସବୁଠାରୁ ଅଧିକା ଯଦି କାହାକୁ ଶ୍ରେୟ ଯିବ, ସମୁଦ୍ର ତଳେ କେବୁଲ୍ ବିଛେଇଥିବା କମ୍ପାନୀମାନେ। ଏମିତି ଭାବେ ସମସ୍ତଙ୍କ ସହଯୋଗରେ ଇଣ୍ଟରନେଟ୍ ଚାଲିଥାଏ। ଇଣ୍ଟରନେଟ୍ର କୌଣସି ମାଲିକ ନାହାନ୍ତି।